ଗସ୍ତରେ ଯାଇ ରାସଗୋବିନ୍ଦପୁରର ଟିକାପଦା କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସଗୋବିନ୍ଦପୁର ଓ କରଞ୍ଜିଆର ହାତୀବାରିଠାରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଦୁଇଟି ପର୍ଯ୍ୟାୟ ପ୍ରାୟ 490 କୋଟି ଟଙ୍କାର 194ଟି ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଶ୍ୟାମଶ୍ୟାମଳା ହେବ ମୟୂରଭଞ୍ଜ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ତାଙ୍କର ଅଭିଭାଷଣରେ କହିଥିଲେ ସ୍ୱାଧୀନତାର 75 ବର୍ଷ ପ୍ରତି ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ଦ୍ୱାରା ଆଦୃତ ହୋଇଛି। ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ ଆହୁରି କହିଥିଲେ ବିଭିନ୍ନ ଦୃଷ୍ଟିରୁ ମୟୂରଭଞ୍ଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିଜ ଦକ୍ଷତା ବଳରେ ଜନଜାତି ପିଲା ସୁନାମ ଅର୍ଜନ କରୁଛନ୍ତି। କଳା ଓ ସାଂସ୍କୃତିର ମାଟି ହେଉଛି ମୟୂରଭଞ୍ଜ ବୋଲି ସେ କହିଛନ୍ତି। ମୟୂରଭଞ୍ଜ ରାଜ୍ୟର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବୋଲି ମତ ଦେଇ ସେ କହିଥିଲେ ଯେ ରାଜ୍ୟର ବିକାଶ ମୟୂରଭଞ୍ଜର ସ୍ୱତନ୍ତ୍ର ଅବଦାନ ରହିଛି। ସମସ୍ତେ ମିଶି ଜିଲ୍ଲାର ଓ ସାରା ରାଜ୍ୟର ବିକାଶ ପାଇଁ ହାତ ମିଳେଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ଆମେ ଯୋଉଠି ଠିଆ ହେଇଛୁ, ଏଇଟା ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାଜକୋଟର ଟିକପଦା ପାଖରେ ଇଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ୍ ପ୍ରକଳ୍ପ 5 ଫିଟ୍ ସବ୍ ଡିଭିଜନ୍ ଦେଓ ଇରିଗେସନ୍ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭର୍ଚୁଆଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, ବିକଜ ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭର୍ଚୁଆଲ୍ ତାକୁ ଦେଖିଛନ୍ତି। ଏଇଠି ତ ଆପଣମାନେ ଦେଖିଲେ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବଣିତା ଗାଁ ଗଣ୍ଡାର ସମସ୍ତେ ଚାଷୀମାନେ ପିଲାମାନେ ସମସ୍ତେ ଉଠି ଆସିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିବେ ଚାଷୀଙ୍କ ପାଇଁ ସେ। ତେଣୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେ ମାତ୍ର ଲୋକ ସମସ୍ତେ ଆସିଥିଲେ। ଆଜି ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ, ତା ସହିତ ପାଖାପାଖି 490 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କଲେ। ନିଶ୍ଚିତ ଭାବରେ ଏହା କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏହା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଆଜିର ଦିନ ଏକ ମୟୂରଭଞ୍ଜବାସୀଙ୍କ ପାଇଁ ଖୁସିର ଦିନ। ଆମର ଚାଷୀମାନେ ସମସ୍ୟା କ'ଣ ହେଉଛି ନା, ଆମର ଚାଷବାସ ପାଇଁ ପାଣି ନାହିଁ। କେତେ କୋଟି ଟଙ୍କା ଦେଉଛନ୍ତି କି ନ ଦେଉଛନ୍ତି ଆମେ ଦେଖିନୁ, ଆମେ ଦେଖିଛୁ କି, ଆମେ ଦେଖିନୁ। ଆମେ କ'ଣ କରୁଛେ ନା, ଆମେ ଚାଷ କରୁଛେ ଅବଶ୍ୟ ଆମକୁ ଚାଷ ପାଣି ଯୋଗାଣ ହେଇପାରୁନି। ଖରାଦିନିଆ କ'ଣ, ବର୍ଷା ଦିନିଆ ତ ଚାଷ ଆମର ନାହିଁ, ଆଉ ଖରାଦିନିଆ କ'ଣ କରିବା। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିକି ଯାଇସାରିଛନ୍ତି, ପ୍ରବଳ ଜନସମାଗମ ଥିଲା, 10,000ରୁ ଅଧିକ ଲୋକ ଏଠି ଜମା ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପରେ ବିଜେଡ଼ି ଯେଉଁ ଏକତରଫା ବିଜୟ ଲାଭ କରିଛି, ତାପରେ ଏଇଟା ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଗସ୍ତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଲୋକ ତାଙ୍କୁ ଦେଖିବା ପାଇଁ ଶୁଣିବା ପାଇଁ ବହୁତ ଆଗ୍ରହୀ ଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବହୁ ପ୍ରତିକ୍ରିୟ ଯୋଜନା ଜମ୍ଭୀରା ଏବଂ ଦେଓ ଆକୁ ଜଳସେଚନ ଯୋଜନା ଆଜି ଉଦ୍ଘାଟିତ ହୋଇଛି। ତା ସହିତ 490 କୋଟି ଟଙ୍କାର ପ୍ରକଳ୍ପର ମୟୂରଭଞ୍ଜବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛନ୍ତି, ଲୋକ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।